Welcome friends to my YouTube channel. ଚାଲନ୍ତୁ, ଆଜି ଆମେ ଜାଣିବା ମହମ୍ମଦ ଘୋରୀଙ୍କ ବିଷୟରେ କିଛି କଥା। ମାମୁଦଙ୍କ ମୃତ୍ୟୁ ପରେ ଗଜନୀ ରାଜ୍ୟ ନିଜର ଗୌରବ ହରାଇ ବସିଲା। ପରେ ଆଫଗାନିସ୍ତାନର ଘୋର ନାମକ ଏକ ଅନ୍ୟ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହି ରାଜ୍ୟର ଶାସକ ଥିଲେ ମହମ୍ମଦ ଘୋରୀ। ମହମ୍ମଦ ଘୋରୀଙ୍କ ଅନ୍ୟ ନାମ ଥିଲା ସାହାବ ଉଦ୍ ବିନ୍ ମହମ୍ମଦ। ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଭାରତର ଧନରତ୍ନ ହିଁ ମହମ୍ମଦ ଘୋରୀଙ୍କୁ ଭାରତକୁ ଆକ୍ରମଣ କରିବା ନିମିତ୍ତ ପ୍ରେରଣା ଯୋଗାଇଥିଲା। ମହମ୍ମଦ ଘୋରୀଙ୍କ ଚରମ ଲକ୍ଷ୍ୟ ଥିଲା ଉତ୍ତର ଭାରତକୁ ନିଜ ସାମ୍ରାଜ୍ୟଭୁକ୍ତ କରିବା। ମହମ୍ମଦ ଘୋରୀଙ୍କର ମୁଖ୍ୟ ସେନାପତି ଥିଲେ କୁତବୁଦ୍ଦିନ ଆଇବାକ। ସେ ମଧ୍ୟ ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କରିଥିଲେ। ଅନ୍ୟ ଏକ ସେନାପତି ଇଖତିୟାରଉଦ୍ଦିନ ଖିଲଜି ଥିଲେ। ସେ ମଧ୍ୟ ବଙ୍ଗ ଏବଂ ବିହାର ଅଧିକାର କରିଥିଲେ। ମହମ୍ମଦ ଘୋରୀ 1206 ଖ୍ରୀଷ୍ଟାବ୍ଦରେ ଲାହୋରଠାରେ ପ୍ରାଣତ୍ୟାଗ କରିଥିଲେ।